ମୋ ନାଁ ହେଉଛି ଦେବବ୍ରତ ମହାରଣା। ଏଇ ବର୍ଷ ଓଡ଼ିଶା ସିଭିଲ ସର୍ଭିସ ଏକ୍ଜାମିନେସନର ମୁଁ 5th ରାଙ୍କ ସ୍କୋର ମାନେ ସିକ୍ୟୋର କରିଛି, ଆଉ ଏଇଥିପାଇଁ ମୁଁ ତା'ର ଶ୍ରେୟ ମୋ ପରିବାର ଆଉ ମୋ ସାଙ୍ଗସାଥି ଆଉ ଯେଉଁ ମୋ ଟିଚର୍ସ ମାନେ ରହିଲେ, ଯେଉଁ ଗାଇଡ଼ ଆଉ ମେଣ୍ଟର୍ସ ରହିଲେ, ତ ସେମାନଙ୍କୁ ମୁଁ ଦେବାକୁ ଚାହେଁ। ତା ଛଡ଼ା ଏଇଥିପାଇଁ ମୁଁ ଭଗବାନଙ୍କୁ ମାନେ ଅଶେଷ ଅଶେଷ ତାଙ୍କ ନିକଟରେ କୃତଜ୍ଞ ଯେ ଯାହା ରାଙ୍କ 5 ଆସିଛି, ଯାହାକି ମୋ କଳ୍ପନା ମୁଁ କେବେ କରିନଥିଲି ଯେ ମୁଁ ସିଙ୍ଗଲ ଡିଜିଟ୍ରୁ କୌଣସି ରାଙ୍କ ଆଣିବି। ବର୍ତ୍ତମାନ ମୁଁ ଓଡ଼ିଶା ରେଭିନ୍ୟୁ ସର୍ଭିସ ରାଜସ୍ୱ ସର୍ଭିସରେ ଆସିଷ୍ଟାଣ୍ଟ କଲେକ୍ଟର ହିସାବରେ ଭବାନୀପାଟଣାରେ କାମ କରୁଛି। ଆ ପୂର୍ବରୁ ମୁଁ ଗୋଟେ ସେଣ୍ଟ୍ରାଲ ପବ୍ଲିକ ସେକ୍ଟରରେ ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆରେ ଚାକିରି କରୁଥିଲି। ସେହି ସମୟରେ ହିଁ ମୁଁ ପ୍ରିପାରେସନ୍ ଷ୍ଟାର୍ଟ କରିଥିଲି ସିଭିଲ ସର୍ଭିସ ପାଇଁ। ତ ଗତଥର ମୋର 38 ରାଙ୍କ ଥିଲା, ଏଇଥର ମୋ ଗୋଟେ ହିଁ ଇଚ୍ଛା ଥିଲା ଯେ କେମିତି ସର୍ଭିସ ଅପଗ୍ରେଡେସନ୍ କରିବି ଆଉ ଓଡ଼ିଶା ଆଡ଼ମିନିଷ୍ଟ୍ରେଟିଭ ସର୍ଭିସକୁ ମାନେ ପାଇବି, ସେଇଟା ହିଁ କେବଳ ମୋ ଇଚ୍ଛା ଥିଲା। ଆଉ ଯେଉଁ ରାଙ୍କ ଯାହା ଆସିଛି ନିଶ୍ଚୟ ଭାବରେ ମୋ କଳ୍ପନାର ଠୁ ଅଧିକ ହିଁ ଆସିଛି, ଆଉ ତା ପାଇଁ ମୁଁ କେବେ ଏମିତି ଭାବିନଥିଲି ଯେ ମୁଁ କାହା ସହିତ କମ୍ପିଟିସନ୍ କରିବି ଆଉ ସିଙ୍ଗଲ ଡିଜିଟ୍ ସ୍କୋର ଆଣିବି। ତ ସେଇଥିପାଇଁ ପାଠ ପଢ଼ିବାର ଅଛି, ମୁଁ ନିଜ ଜିନିଷ ଜାଣିଥିଲି, ମାନେ ନିଜର ମୁଁ ମାନେ ନିଜର ମାନେ ୱିକ୍ ପଏଣ୍ଟ ଆଉ ଷ୍ଟ୍ରଙ୍ଗ ପଏଣ୍ଟସ୍ ଜାଣିଥିଲି, ଯେଉଁ ଜିନିଷରେ ମୋତେ ମାନେ ଆଉ କିଛି ନିଜକୁ ଇମ୍ପ୍ରୁଭ୍ କରିବାର ସ୍କୋପ୍ ଥିଲା, ସେଇ ଜିନିଷ ପାଇଁ ମୁଁ ସବୁବେଳେ ଚେଷ୍ଟା କରେ। ନିଶ୍ଚୟ ଭାବରେ ତା ପାଇଁ ମୋର ଯେଉଁ ନିୟର ଡିୟର ରହିଲେ, ମୋ ଫ୍ୟାମିଲି ମେମ୍ବର୍ସ ରହିଲେ, ମୋ ମେଣ୍ଟର୍ସ ରହିଲେ, ତ ସେମାନଙ୍କର ମାନେ କଣ୍ଟ୍ରିବ୍ୟୁସନ୍ସକୁ ମୁଁ ସବୁଠୁ ଅଧିକ ହାଇଏଷ୍ଟ ମାନେ। ଆଉ ଯେତେ ପର୍ଯ୍ୟନ୍ତ ମୁଁ ଗୋଟେ ଜିନିଷ ହିଁ କେବଳ କହିବାକୁ ଚାହେଁ ଯେ ଯେହେତୁ ପିଲାମାନେ ସର୍ଭିସରେ ରହିକି ଆଜି ମାନେ ବର୍ତ୍ତମାନ ପ୍ରିପେୟାର କରୁଛନ୍ତି, ତ ସେମାନଙ୍କ ମନରେ ସବୁବେଳେ ଆସେ ଯେ ସର୍ଭିସରେ ଥିଲେ ଆମ ପାଖରେ କମ୍ ସମୟ ଅଛି, ଆମେ କରିପାରିବୁ କି? ତ ମୁଁ ନିଶ୍ଚୟ ଭାବରେ କହିବି ଯେ ନିଶ୍ଚୟ ଆପଣ ସମସ୍ତେ କରିପାରିବେ ଯଦି ନିଜକୁ ସେତିକି ଫ୍ଲେକ୍ସିବଲ୍ କରିବେ, ଯେଉଁ ସମୟ ଆପଣଙ୍କୁ ମିଳୁଛି ତାକୁ ଯଦି ଠିକ୍ ଭାବରେ ୟୁଜ୍ କରିବାକୁ ଚେଷ୍ଟା କରିବେ, ତ ନିଶ୍ଚୟ ଭାବରେ ହୋଇପାରିବ। ତ ଏଥିପାଇଁ ସମସ୍ତଙ୍କୁ ଧନ୍ୟବାଦ। ମୁଁ ରବୀନ୍ଦ୍ର କୁମାର ମହାରଣା। ଆଜି ବଡ଼ ଖୁସିର କଥା, ମୋର ପୁଅ ଦେବବ୍ରତ ଓଏସ୍ 2020ର 5 ନମ୍ବର ରାଙ୍କ ରଖିଛି, ଏବଂ ଗତ ବର୍ଷ ମଧ୍ୟ ସେ ଏଇ ଠିକ୍ ଏହି ସମୟରେ ରେଜଲ୍ଟ ବାହାରିଥିଲା, ଆଉ 38 ରାଙ୍କ ଥିଲା। ତେଣୁ ତା'ର ପରିଶ୍ରମ ଏବଂ ପିଲାବେଳୁ ତା'ର ଯେଉଁ ଏକଜିଦିଆ ସ୍ୱଭାବ, ସେଥିପାଇଁ ସିଏ ଲାଗିଥିଲା ଯେ ମୁଁ କେମିତି ଗ୍ରୁପ୍ ଏରେ ପାଇବି, ସେଥିପାଇଁ ସିଏ ତା'ର ନିରବଚ୍ଛିନ୍ନ ଚେଷ୍ଟା ଜାରି ରଖିଥିଲା, ଯାହାଫଳରେ ଭଗବାନଙ୍କ ଆଶୀର୍ବାଦ ଏବଂ ପରିବାରର ସହଯୋଗ ଏବଂ ତା'ର ପରିଶ୍ରମ, ଯାହାଫଳରେ ସେ ଆଜି ଏହି କୃତିତ୍ୱ ପାଇଛି। ଆଉ ବହୁତ ଖୁସି ଲାଗୁଛି ଯେ ଗୋଟେ ଉପାନ୍ତ ଅଞ୍ଚଳରେ ତା'ର ସବୁ ଶିକ୍ଷା ହେଉଛି ଓଡ଼ିଆ ମିଡ଼ିୟମ, ଏ ଗାଁ ସ୍କୁଲ କୁମୁଟିଗୁଡ଼ା ପ୍ରାଥମିକ ବିଦ୍ୟାଳୟରେ ପ୍ରାଥମିକ ଶିକ୍ଷା, ଗଭର୍ଣ୍ଣମେଣ୍ଟ ହିନ୍ଦୀ ଏମ୍ଇ ସ୍କୁଲରେ ଏମ୍ଇ ସ୍କୁଲ ଶିକ୍ଷା, ଏବଂ ବଏଜ୍ ହାଇସ୍କୁଲ ମାଲକାନଗିରିରେ ହାଇସ୍କୁଲ ଶିକ୍ଷା ପରେ ଏଇଠି ସେ ପ୍ଲସ୍ ଟୁ ମଧ୍ୟ ଏଇଠି କରିଛି ମାଲକାନଗିରି କଲେଜରେ। ତା'ପରେ ସେ ବିଟେକ୍ କରିବା ପାଇଁ ଗାନ୍ଧୀ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି ଗିଫ୍ଟକୁ ପଳାଇଲା, ଏବଂ ସେଠି ଗିଫ୍ଟରେ ବିଟେକ୍ କରିବା ପରେ ଦିଲ୍ଲୀ ପଳାଇଲା ତା'ର ଇଏ ପାଇଁ, ଇଞ୍ଜିନିୟରିଂ ସର୍ଭିସ ପାଇଁ ଏବଂ ବିଭିନ୍ନ କମ୍ପିଟେଟିଭ୍ ଦେବା ପାଇଁ। ସେଠୁ ସେ ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ ସେଥିରେ ସେ ଜୁନିୟର ଏକ୍ଜିକ୍ୟୁଟିଭ୍ ଭାବେ ଜଏନ୍ କରିଥିଲା, 5 ବର୍ଷ ସର୍ଭିସ୍ କରିଥିଲା, ସର୍ଭିସ୍ ଭିତରେ ସେ ଓଏସ୍ କ୍ରମାଗତ ଭାବେ ଦେଇ ଆସୁଛି। ଏବଂ ଯାହା ହଉ, ଭଗବାନଙ୍କର ଆଶୀର୍ବାଦ ଏବଂ ଶିକ୍ଷକମାନଙ୍କର ଆଶୀର୍ବାଦ ଯୋଗୁଁ ସେ ଆଜି ସଫଳତା ପାଇଛି। ଆଉ ମାଲକାନଗିରି ଜିଲ୍ଲା ଯେଉଁ ଆମେ କହୁଛେ 30 ନମ୍ବର ଜିଲ୍ଲା, ପ୍ରକୃତରେ ଗୋଟିଏ ପିଲା ଯଦି ଚାହିଁବ, ତା'ର ନିଜର ନିରବଚ୍ଛିନ୍ନ ଚେଷ୍ଟା ଯଦି ରହିବ ଏବଂ ଦୃଢ଼ ବିଶ୍ୱାସ ରହିବ, ତାହେଲେ ସେ ନିଶ୍ଚିତ ମଧ୍ୟ ସଫଳତା ଲାଭ କରିବ, ଆଉ ଏଇଟା ହେଉଛି ଭଗବାନଙ୍କର ଆଶୀର୍ବାଦ ମଧ୍ୟ ମୁଁ କହିବି। ବହୁତ ଖୁସିର କଥା ଯେ ସିଏ ମାଲକାନଗିରି ଗୋଟେ ଭଲ ସର୍ଭିସରେ ବି ଥିଲା, ତଥାପି ସେ ଛାଡ଼ିକି ଓଏସ୍କୁ ଆସିଛି, ଏବଂ ସିଏ କହୁଛି ଯେ ମୁଁ ଲୋକମାନଙ୍କର ସେବା କରିବି, ଆଉ ମୁଁ ବିଭିନ୍ନ ଜାଗାରେ ବୁଲିବା ଅପେକ୍ଷା ମୁଁ ଯେଉଁ ଜିଲ୍ଲାରେ ରହୁଛି ବା ଓଡ଼ିଶାର, ମୁଁ ଲୋକମାନଙ୍କର ସେବା କରିବି। ତେଣୁ ମୁଁ ଚାହୁଁଛି ଯେ ଭଗବାନ ତାକୁ ଆଶୀର୍ବାଦ କରନ୍ତୁ, ଭବିଷ୍ୟତରେ ସେ ଗୋଟେ ଭଲ ମଣିଷ ହେଉ, ଗୋଟେ ଭଲ ପ୍ରଶାସକ ହେଉ।